କଣ ହଉଛି ତମର ମୁଣ୍ଡ ବିନ୍ଧୁଛି? ନା କେଜାଣି କାହିଁକି ସକାଳୁ ଛାତି ଭିତରଟା ପୋଡି ଉଠୁଛି, ମୁଁ କିଛି ଜାଣିପାରୁ ନାହିଁ। ପୁଣି କେସ୍ଟିକି ବାହାରିଥିବ କହୁଛି ଖୋଲା ପେଟରେ ରୁହନା ରୁହନା, ତମେ କଣ କେବେ ମୋ କଥା ଶୁଣିଛ? ନା ସେମିତି ଛାତି ଭିତରଟା କାହିଁକି ପୋଡି ଉଠୁଛି କେଜାଣି, ମୁଁ କିଛି ଜାଣିପାରୁ ନାହିଁ। ମତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ। ସକାଳୁ ସକାଳୁ ସେ ଅନୁକ୍ଷଣ କଥାରେ କାହିଁ କହୁଛୁ କହିଲ? ମୋ ପୁଅକୁ କହୁଛି ତୁମକୁ ମେଡିକାଲ ନେଇଯିବ, ମୁଁ ଟିକେ ଉପର ଘରେ ପୂଜା କରିକି ଆସେ। ହଉ ତମେ ଯାଅ। ରାଜୁ, ଏ ରାଜୁ, ରାଜୁ ହଁ ମା, ମୁଁ ଯାଉଛି ଉପର ଘରକୁ ପୂଜା କରିବା ପାଇଁ, ତୁ ଟିକେ ତୋ ବାପାଙ୍କୁ ମେଡିକାଲ ନେଇଯିବୁ। ହଁ ମା ନେଇଯିବୁ। ହଁ ମା ହଁ। ହେମା ତାରିଣୀ, ହେମା ମଙ୍ଗଳା, ହେମା କାକଟପୁରୀ, ତତେ 108 ନଡ଼ିଆ ଚଢ଼େଇ ମିଳୁ। ଡକ୍ଟର ବାପାଙ୍କର କଣ ହେଇଛି? ଆଇ ଆମ ସରି, ହି ଇଜ୍ ନୋ ମୋର। 5 ମିନିଟ୍ ପୂର୍ବରୁ ଆସି ପହଞ୍ଚିଥିଲେ ହୁଏତ ତମ ବାପା ବଞ୍ଚି ଯାଇଥାନ୍ତି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କାଲି ସବୁ ସହିଗଲ। ବାପା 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 ବାପା। ମୋବାଇଲ ଏମିତି ଗୋଟେ ଯନ୍ତ୍ର ଯାହା ପାଇଁ ହଜିଯାଉଛି ଗୋଟେ ପରିବାରର ଖୁସି, ଯାହା ପାଇଁ ଘଟୁଛି ପ୍ରତ୍ୟେକ ଦିନ ଶହ ଶହ ଦୁର୍ଘଟଣା। ଫୋନରେ କଥା ହେଇ କେତେବେଳେ ବାପ ପୁଅ ଉପରେ ଗାଡ଼ି ଚଢ଼ାଇ ଦେଲାଣି ତ, ପୁଣି କେତେବେଳେ ପ୍ରେମର ପ୍ରତାରଣାରେ ଆତ୍ମହତ୍ୟା କଲେଣି ପ୍ରେମୀ ଯୁଗଳ। ଏତେ ସବୁ ଜାଣିଲା ପରେ ବି ନିଜ ଜୀବନଠୁ ଅଧିକ ମୂଲ୍ୟବାନ ହେଇଯାଇଛି ମୋବାଇଲ। ତାକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବା, ନିଜ ଜୀବନଠୁ ମୂଲ୍ୟବାନ ଭାବିବା ଆମମାନଙ୍କର ମୁଖ୍ୟାମୀ କଥା। ମୋ ନିଷ୍ପତ୍ତି ଆପଣଙ୍କର, ଆପଣଙ୍କ ମୂଲ୍ୟବାନ ଜୀବନ ଆପଣଙ୍କ ହାତରେ। ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତା ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଭଲ ନ ଲାଗିଲେ ଅନ୍ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ଯଦି ନୂଆ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।